ତେଣୁ ସେମିତି ସମୟରେ ଉଣେଇଶହ ଏକଷଠି ମସିହାରେ ୟୁନେସ୍କୋ ତରଫରୁ ଗୋଟିଏ ବହୁତ ବଡ଼ ସମ୍ମିଳନୀ କରାଯାଇଥିଲା ଫିନଲ୍ୟାଣ୍ଡର ହେଲସିଙ୍କି ସହରରେ ସେଠି ସମସ୍ତେ ଯେତେବେଳେ ଏକାଠି ହେଲେ ସେମାନେ ଏତେ ପରସ୍ପର ସହିତ ଭେଟ ହୋଇକରି ଉଦ୍ବୁଦ୍ଧ ହେଲେ ସେମାନେ ଭାବିଲେ ଯେ ଆମେ କେମିତି ନା କେମିତି ଏଇ ଯେଉଁ ଏକତ୍ୱ ଏକତ୍ର ହେବାର ଗୋଟେ ଯେଉଁ ମନୋଭାବଟା କେମିତି ବଜାୟ ରଖିପାରିବା ସେଇଠି ସିଦ୍ଧାନ୍ତ ହେଇଥିଲା ଯେ ଉଣେଇଶହ ବାଷଠି ମସିହା ଠାରୁ ଯେଉଁ ଦିନ ସେ ସମ୍ମିଳନୀଟା ସେଇଠି ହେଇଥିଲା ସେଇ ତାରିଖ ଥିଲା ମାର୍ଚ୍ଚ ସତେଇଶ ତେଣୁ ସେଇ ଦିନଟିକୁ ପ୍ରତ୍ୟେକ ବର୍ଷ ବିଶ୍ୱନାଟ୍ୟ ଦିବସ ଭାବରେ ପାଳନ କରାଯାଉ ଯେତେବେଳେ କି ଜଣେ କେହି ଜଣେ ଆମ ନାଟ୍ୟବିତ୍ ମାନଙ୍କ ଭିତରୁ ପୁରୁଖା ଲୋକ ସିଏ ଗୋଟିଏ ବିଶ୍ୱବାର୍ତ୍ତା ଦେବେ ଏବଂ ସେ ବାର୍ତ୍ତାକୁ ନିଜର ଆଞ୍ଚଳିକ ଭାଷାରେ ପରିବର୍ତ୍ତନ କରି ଏବଂ ସେଇ ବାର୍ତ୍ତାଟାକୁ ସବୁଆଡ଼େ ପ୍ରଚାର କରାଯାଉ এবং এমিটি কিছু বার্তা আসু যা নাটুয়া মানুষ উৎসাহ দেব এবং সেই হিসাবের উনিশশো বাষট্টি মশা ঠারু কাম কহলে কি প্রতি প্রত কিছু না কিছু বার্তা থাকে এই বর্ষার বার্তা কর্ষর বার্তা দিচ্ছেন আমেরিকার পিটর সেলস বলে জন ভদ্রলোক প্রায় পঁচিশ তিরিশ বর্ষ ধরিক বার্তাটি কু সদা বেড়ে ওড়িয়াতে ট্রান্সলেট করি ଆମର ଓଡ଼ିଶାର ନାଟ୍ୟବନ୍ଧୁମାନଙ୍କ ଭିତରେ ବାଣ୍ଟେ ବିଶ୍ୱ ନାଟ୍ୟବାର୍ତ୍ତା ଦୁଇ ହଜାର ବାଇଶ ପ୍ରିୟ ବନ୍ଧୁଗଣ ଯେତେବେଳେ ପୃଥିବୀ ପ୍ରତିଦିନ ଘଣ୍ଟା ମିନିଟ୍ ବା ମୁହୂର୍ତ୍ତରେ ବିନ୍ଦୁ ବିନ୍ଦୁ ପରି ବୋହି ଯାଉଥିବା ଖବରରେ ପୋତି ହୋଇଯାଉଛି ସେହି ସମୟରେ ଆମକୁ ମିଳୁଥିବା ସଠିକ୍ ସୁଯୋଗ ଆଉ ସ୍ଥାନ ଭିତରକୁ ପଶିଆସି ଏକ ଉତ୍କୃଷ୍ଟ ସମୟ କାଳଜୟୀ ପରିବର୍ତ୍ତନ ମହାନ ଚେତନା ବୀରତ୍ୱପୂର୍ଣ୍ଣ ପ୍ରତିଫଳନ ଏବଂ ଯୁଗାନ୍ତକାରୀ ଦୃଷ୍ଟି ନିକ୍ଷେପ କରିବାକୁ ମୁଁ ଆମ ସମସ୍ତଙ୍କୁ ଯେଉଁମାନେ ସୃଷ୍ଟିକର୍ତ୍ତା ସେମାନଙ୍କୁ ନିମନ୍ତ୍ରଣ କରିପାରେ କି ଆମେ ଆଉ ଚବିଶ ଘଣ୍ଟିଆ ଖବର ଭିତରେ ବଞ୍ଚୁନାହାନ୍ତି ବରଂ ସମୟର ଶେଷ ଧାରରେ ବଞ୍ଚିଛେ ଖବରକାଗଜ ବା ଗଣମାଧ୍ୟମ ମାନେ ଆମେ ଯାହା ଭୋଗୁଛେ ତାକୁ ହଜମ କରିବା ପାଇଁ ହୁଏତ ଏକଦମ୍ ଅପ୍ରସ୍ତୁତ ଆଉ ଅସମର୍ଥ କେମିତି ଆମ ଜୀବନର ବିଷୟ ସବୁକୁ ଖାଲି ଖବର ଦେବା ପରି ନୁହେଁ ବରଂ ଏକ ଅନୁଭୂତି ପରି ଜଣେଇବା ଦୁଇ ବର୍ଷର କୋଭିଡ଼ ଉଣେଇଶ ଲୋକଙ୍କ ସମ୍ବେଦନଶୀଳତାକୁ ଧିମେଇ ଦେଇଛି ଲୋକଙ୍କ ଜୀବନକୁ ସଂଙ୍କୁଚିତ କରିଦେଇଛି ଦୂରଦୃଷ୍ଟି ସମ୍ପନ୍ନ ମହତ୍ ଉଦ୍ଦେଶ୍ୟ ବା ପୁନରୁଦ୍ଧାର ପୁନରୁତ୍ଥାନ ଓ ଯତ୍ନଶୀଳ ହେବାର ନାଟକ ପାଇଁ ନୂଆ ରୀତିନୀତିର ଆବଶ୍ୟକତା ଅଛି ଆମର ଆଉ ମନୋରଞ୍ଜନର ଲୋଡ଼ା ନାହିଁ আমি একতা হওয়ার জরুরি নাটক এই কামটি ভাবে পাই। এক নিমন্ত্রণ মাত্র আপন মান কামলাগি হৃদয়র ধন্যবাদ পিটর সেলস